ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଓଝା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓଟି ମୋ ବାପାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ମୋ ବାପା ଏ ଦୁନିଆରେ ନାହାନ୍ତି 4 ବର୍ଷ ହେଲା। ଆଜି ତାଙ୍କର ଶ୍ରାଦ୍ଧ। ମୁଁ ତ ଯାଇପାରିନି କି ମୋ ଭଉଣୀ ବି ଯାଇପାରିନି, କାରଣ ମୁଁ ଅନୁଗୁଳରେ ଅଛି, ମୋ ଭଉଣୀ ଦିଲ୍ଲୀରେ ଅଛି। ମୋ ଭଉଣୀ ସବୁ ବର୍ଷ ଯାଏ, କିନ୍ତୁ ସେ ଏଇ ବର୍ଷ ପଳେଇଛି ଦିଲ୍ଲୀ, ତ ଆସିପାରିବନି। ଆଉ ମୁଁ ବି ଏମିତି କାରଣ ଯୋଗୁଁ, ଛୁଆ ସ୍କୁଲ ଯାଉଛନ୍ତି, ଟ୍ୟୁସନ୍ ବି ଅଛି, ଛୁଟି ତ କରିକି ଯାଇ ହେବନି। ଆଜି ହେଉଛି ତାଙ୍କ ଶ୍ରାଦ୍ଧ। ଆଉ ତାଙ୍କର ତ ପୁଅ ନାହିଁ, ସେ ଦାଦାଙ୍କ ପୁଅ ହିଁ ଆମର ଶ୍ରାଦ୍ଧ ପକାଏ। ମୋ ବାପା ଗୋଟେ ଏମିତି ଲୋକ ଥିଲେ, ଯାହାକି ଆମେ ବାହା ହେଇକି ବି ଆସିକି ତାଙ୍କ ମନରେ କେବେ ବି ଦୁଃଖ ଦେଖିନୁ, ସବୁବେଳେ ଖୁସି। ଆଉ ଯେବେ ବି ଆମେ ଯାଉ ଦୁଇ ଭଉଣୀ, ଆମେ ଦୁଇ ଭଉଣୀ ଯେବେ ବି ଯାଉ, ସବୁବେଳେ ବାଟ ସାରା ଫୋନ୍ କରୁଥିବେ, ବାଟ ସାରା ଫୋନ୍ କରୁଥିବେ, କେଉଁଠି ପହଞ୍ଚିଲେ, କେତେବେଳେ ଆସି ପହଞ୍ଚିବ। ଆଉ ସେ ଫୋନ୍ ବି ଆସୁନି। ତାପରେ ଆମେ ପହଞ୍ଚିଲା ପରେ ବହୁତ ଇମୋସନାଲ୍ ହେଇଯାଉଛି। ପହଞ୍ଚିଲା ପରେ ସବୁବେଳେ ବି ଆସିକି ଦାଣ୍ଡରେ ଠିଆ ହେଇଥିବେ, ମୋ ଛୁଆମାନେ ଆସିବେ। ସିଏ ହଜିଗଲା, ସିଏ ଆଉ ନାହାନ୍ତି। ଯେତେବେଳେ ମେଡ଼ିକାଲରେ ପଡ଼ିଥିଲେ, ମୋତେ ଡାକିଲେ ପାଖକୁ, କହିଲେ ଦେଖ ମୋ ଦୁଇ ଝିଅ, ମାନେ ମୋ ଦୁଇ ଝିଅଙ୍କୁ କହିଲେ, କହିଲେ ତୋ ଦୁଇ ଛୁଆଙ୍କୁ ଡକ୍ଟର କରିବୁ। ଯେହେତୁ ମୋ ବାପା ପଢ଼ୁଥିଲେ ଡକ୍ଟର, ହୋମିଓପାଥି ଡକ୍ଟର। ଜେଜେ ଚାଲିଗଲା ପରେ, ଜେଜେ ଟାଟା କମ୍ପାନୀରେ ଚାକିରି କରିଥିଲେ, ଚାଲିଗଲା ପରେ ଆଉ ପଇସା ପତ୍ର ଅସୁବିଧା ଯୋଗୁଁ ଆଉ ପଢ଼ିପାରିଲେନି। ତାଙ୍କର ଅଫସୋସ ଥିଲା। ମୋତେ କହିଲେ, ହଉ ତୋ ଦୁଇ ଝିଅଙ୍କୁ ଡକ୍ଟର କରିବୁ, ବଡ଼ ଝିଅକୁ ଏଲୋପାଥି ଡକ୍ଟର, ସାନ ଝିଅକୁ ହୋମିଓପାଥି ଡକ୍ଟର କରିବୁ, ଆଉ ଏବେଠୁ ଲାଗିଯା। କିନ୍ତୁ ମୁଁ ଜାଣିନି ମୋ ଛୁଆ କ'ଣ ହେବେ। ଠାକୁରଙ୍କୁ ଡାକୁଛି ମୋ ବାପାଙ୍କ ଆଶା ପୂରଣ ହଉ, ଆଉ ମୁଁ ବି ମୋ କର୍ତ୍ତବ୍ୟରେ କେବେ ହେଳା କରିବିନି। ମୋର ଏଇଟା ମନେ ରହିଛି, ମୋ ଛୁଆଙ୍କ ପ୍ରତି ମୁଁ ଲାଗିବି ଆଉ ପରିଶ୍ରମ ବି କରିବି। ତାପରେ ଉପରବାଲା ହାତରେ କଥା, ସେଇଟା ତ ମୁଁ କେବେ କରିପାରିବିନି। ମୋ ଛୁଆଙ୍କ ଭବିଷ୍ୟତ ତ ମୋ ହାତରେ ନାହିଁ। ମୋ କର୍ତ୍ତବ୍ୟ ମୁଁ କରିବା କଥା କରିବି, ତେଣିକି ଉପରବାଲା ହାତରେ ଛାଡ଼ିଦେଲି। ଏତିକି ମୁଁ ଉପରବାଲାକୁ ଡାକୁଛି, ଠାକୁରଙ୍କୁ, ଯେ ମୋ ବାପାଙ୍କ, ବାପା ତ ଆଉ ନାହାନ୍ତି, କିନ୍ତୁ ତାଙ୍କ ଆଶାଟା ପୂରଣ ହଉ, ଏତିକି ଡାକୁଛି ଭଗବାନଙ୍କୁ। ଆମକୁ ସେ ଏତେ ଏତେ ଭଲ ପାଇବା ଦେଇକି ଯାଇଛନ୍ତି। ଠାକୁରଙ୍କୁ ଡାକୁଛି ଯେଉଁଠି ବି ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ। ଆଉ ଭିଡ଼ିଓ କରିପାରୁନି, ଏତିକି କହି ରଖୁଛି। ନମସ୍କାର।